ନୂଆପଡ଼ାରେ ମେଟ୍ରିକ୍ ପ୍ରଶ୍ନପତ୍ର ଲିକ୍କୁ ନେଇ 5 ଜଣଙ୍କ ବିରୁଦ୍ଧରେ ଥାନାରେ କରାଯାଇଛି ଏତଲା। ନୂଆପଡ଼ା ଜିଲ୍ଲାର କରଙ୍ଗାମାଲ ହାଇସ୍କୁଲ ଏବଂ ଲିଟିସ୍ ରଗି ହାଇସ୍କୁଲର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ଖବର ପ୍ରଚାର ହେବା ପରେ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଜିଲ୍ଲା ପୋଲିସ ଉଭୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ଅଟକ ରଖି ତଦନ୍ତ ଆରମ୍ଭ କରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଦୁଇଟି ହାଇସ୍କୁଲର 5 ଜଣ ଶିକ୍ଷକଙ୍କ ନାମରେ ବୋଡେନ୍ ଥାନାରେ କେସ୍ ରୁଜୁ କରାଯାଇଛି। ବୋଡେନ୍ ଥାନାରେ କେସ୍ ରୁଜୁ ହୋଇଥିବା ଶିକ୍ଷକଙ୍କ ମଧ୍ୟରେ କରଙ୍ଗାମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା ସୁପରିଟେଣ୍ଡେଣ୍ଟ ପ୍ରସନ୍ନ କୁମାର ପତି, ଶିକ୍ଷକ ବିଘ୍ନରାଜ ସୁପକାର, ଶିକ୍ଷକ ମୁକୁନ୍ଦ ଶବର ଏବଂ ଲିଟିସର୍କି ସ୍କୁଲର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଏବଂ ଶିକ୍ଷକ ଅର୍ଜୁନ ଜୟପଣ୍ଡା ରହିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବୋଡେନ୍ ଥାନାରେ ପ୍ରଶ୍ନପତ୍ର ଲିକ୍ କରିଥିବା ବ୍ୟକ୍ତିଙ୍କ ନାମରେ କେସ୍ ରୁଜୁ କରିବେ ବୋଲି ଶିକ୍ଷା ବିଭାଗ ତରଫରୁ କେସ୍ ରୁଜୁ କରାଯାଇଛି। ଦୁଇ ସୁପରିଟେଣ୍ଡେଣ୍ଟ ପ୍ରସନ୍ନ କୁମାର ପତି ଏବଂ ସୁଶୀଲ କୁମାର ଯୋଶୀଙ୍କୁ ରାଜ୍ୟ ସ୍କୁଲ ଶିକ୍ଷା ବିଭାଗ ତରଫରୁ ନିଲମ୍ବନ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ତିନି ଜଣଙ୍କୁ ନିଲମ୍ବନ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ପ୍ରକାଶ କରିଛନ୍ତି। ଏନେଇ ବୋଡେନ୍ ଥାନାରେ ମଧ୍ୟ କେସ୍ ରୁଜୁ କରାଯାଇଛି। ଆମର ବୋଡେନ୍ ବିଓଙ୍କ ରିପୋର୍ଟ ଅନୁସାରେ, ଲିଖିତ ରିପୋର୍ଟ ଅନୁସାରେ ବୋଡେନ୍ ପିଏସ୍ କେସ୍ ନମ୍ବର 27/2019 କେସ୍ ହୋଇଛି ଏବଂ ଏଇ କେସ୍ 5 ଜଣଙ୍କ ନାଁରେ, ଦୁଇ ଜଣ ସୁପରିଟେଣ୍ଡେଣ୍ଟ ଏବଂ ତିନି ଜଣ ଇନଭିଜିଲେଟର ନାମରେ ହେଇଛି ଏବଂ ସେମାନେ ହେଲେ ଗୋଟେ କରଙ୍ଗାମାଲ ହାଇସ୍କୁଲ ଏବଂ ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲିଟିସର୍ଗି ଏବଂ ସେଇ କେସ୍ ଉପରେ ଏବଂ ଆକ୍ୟୁଜ୍ ମାନଙ୍କ ଉପରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ସମୁଦାୟ ପାଞ୍ଚ ଜଣ ସସ୍ପେଣ୍ଡ ହେଇଛନ୍ ଡିଓ ସାର୍ଙ୍କର ପାଖରୁ ମୁଁ ଯାହା ଶୁଣିଛେଁ, ଡିଓ ସାର୍ଙ୍କର ନିର୍ଦ୍ଦେଶରେ। ଆଉ ଲିଟିସର୍ଗିର ଦୁଇ ଜଣ, କରଙ୍ଗାମାଲରୁ ତିନି ଜଣ, ଦୁଇ ଜଣ ସେ ଭିତରେ ସୁପରିଟେଣ୍ଡେଣ୍ଟ ଅଛନ୍, ତିନି ଜଣ ଇନଭିଜିଲେଟର ଅଛନ୍। ବୋଡେନ୍ ବିଓଙ୍କ ରିପୋର୍ଟ ଅନୁସାରେ, ଲିଖିତ ରିପୋର୍ଟ ଅନୁସାରେ ଆମେ ବୋଡେନ୍ ପିଏସ୍ କେସ୍ ନମ୍ବର 27/2019 ରେଜିଷ୍ଟ୍ରେସନ କରି ଆମେ କୋଶ୍ଚିନ୍ ପେପର ଯେଉଁ ଲିକ୍ ଆଉଟ୍ ହୋଇଛି ଆମ କରଙ୍ଗମାଲ ହାଇସ୍କୁଲ ଏବଂ ଲିଟିସର୍ଗି ହାଇସ୍କୁଲ, ସେ ଦୁଇଟା ସ୍କୁଲର ଉପରେ ଆମେ କେସ୍ ରେଜିଷ୍ଟ୍ରେସନ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଆମର ତାଙ୍କ ରିପୋର୍ଟ ଅନୁସାରେ ଯେ କରଙ୍ଗମାଲ ହାଇସ୍କୁଲର ତିନି ଜଣ ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ଲସ୍ ଦୁଇ ଜଣ ଇନଭିଜିଲେଟର ଆଉ ଲିଟିସର୍ଗି ସ୍କୁଲର ଜଣେ ସୁପରିଟେଣ୍ଡେଣ୍ଟ ଏବଂ ଜଣେ ଇନଭିଜିଲେଟର ନାଁରେ କେସ୍ ହେଇଛି ଏବଂ ସେ କେସ୍ ଉପରେ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ସହ ଯୁଧିଷ୍ଠିର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।